ମୋବାଇଲରେ ୟୁଟ୍ୟୁବ ଚଲାଉଥିଲେ ଏବଂ ଦେଖୁଥିଲେ ହେଇଯାଆନ୍ତୁ ସାବଧାନ। ବିଭ୍ରାନ୍ତକର ଥମ୍ବନେଲ ଦେଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ହେଉଛି ୟୁଟ୍ୟୁବ, ଯେଉଁଥିରେ ଭିଡିଓ ଅପଲୋଡ କରି ଟଙ୍କା ରୋଜଗାର କରିବା ଏକ ପ୍ରକାର ଟେଣ୍ଡରରେ ରହିଛି। ହେଲେ ଏହାରି ମଧ୍ୟରେ ୟୁଟ୍ୟୁବରେ ଆସିଛି ନୂଆ ନିୟମ। ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତକର ଥମ୍ବନେଲ ଦେଲେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ୟୁଟ୍ୟୁବ ଚ୍ୟାନେଲ ବିରୁଦ୍ଧରେ ଷ୍ଟ୍ରାଇକ୍ ନକରି ଭିଡିଓକୁ କରାଯିବ ଡିଲିଟ୍। ଏନେଇ ସୂଚନା ଦେଇଛି ୟୁଟ୍ୟୁବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ନ ରହିବେ। କାରଣ ଭୁଲ ଥମ୍ବନେଲ ଦେଖି ଅଧିକ ଲୋକ କଣ୍ଟେଣ୍ଟ ଭିତରକୁ ଯାଇଥାନ୍ତି, ହେଲେ କଣ୍ଟେଣ୍ଟରେ ସେଭଳି ତଥ୍ୟ ନ ପାଇ ଭିଉଅର୍ସ ନିରାଶ ହୋଇଥାନ୍ତି, ଯାହାକୁ ନେଇ ୟୁଟ୍ୟୁବ ପକ୍ଷରୁ ନିଆଯାଇଛି ଏଭଳି ପଦକ୍ଷେପ। ତେବେ ୟୁଟ୍ୟୁବ ଏକ ବ୍ଲଗ ପୋଷ୍ଟରେ କହିଛି ଯେ ଯାହାର ଟାଇଟଲ କିମ୍ବା ଥମ୍ବନେଲ ଭିଡିଓ ବିଷୟବସ୍ତୁ ସହିତ ମେଳ ନ ଖାଉଥିବ ସେଭଳି ଭିଡିଓ ବନାଉଥିବା ଲୋକଙ୍କ ପାଇଁ ଏହି ନିୟମ ଆସିଛି। ୟୁଟ୍ୟୁବ ମଧ୍ୟ ଏପରି ଭୁଲ ଥମ୍ବନେଲ ଗୁଡ଼ିକର କିଛି ଉଦାହରଣ ଦେଇ କହିଛି ଯେ ଏଭଳି ଗୋଟିଏ ଭିଡିଓ ଥମ୍ବନେଲରେ ଟପ୍ ପଲିଟିକାଲ ନ୍ୟୁଜ୍ ଲେଖା ହୋଇଥିବା ବେଳେ ଏହି ଭିଡିଓରେ କୌଣସି ଖବର ନଥିଲା। ଏହା ପୂର୍ବରୁ ଗୁଗୁଲ ସିଇଓ ସୁନ୍ଦର ପିଚାଇ ୟୁଟ୍ୟୁବରେ ଏକ ଅପମାନଜନକ ଭିଡିଓ ହଟାଇବାରେ ବିଫଳ ହେବାରୁ ମୁମ୍ବାଇ କୋର୍ଟ ତାଙ୍କୁ ଅବମାନନା ନୋଟିସ ପ୍ରଦାନ କରିଥିଲେ। ୟୁଟ୍ୟୁବ କମ୍ପାନୀ କହିଛି ଯେ ଏଭଳି କରିବା ଦ୍ୱାରା ଭିଉଅର୍ସ ନିରାଶ ହେଉଛନ୍ତି, ତେଣୁ ଆସନ୍ତା ମାସରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ କହିଛି।